Viewers, let's start our chapter. ମୁଁ ବିଦ୍ୟୁତ ପ୍ରଭା ଦେବୀଙ୍କ ଲେଖାରେ ସର୍ବଂସହା ମାଟି ଯେଉଁ ଆମେ ଆଜି ପଢ଼ୁଛେ, ମୁଁ ଆଗରୁ ପଢ଼େଇଥିଲି ତାଙ୍କି ମାଟିର ଆମକୁ ମାଟି ଆମର ସବୁ ଅଳି ଅର୍ଦ୍ଦଳି ସହିକି ଆମକୁ ନିଜ ଛୁଆ ଭଳି କୋଳେଇ ରଖିଛି ଏବଂ ସେ ଆମକୁ ଏତେ ସବୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ତାର ସବୁ କିଛି ସଞ୍ଚି କରି ରଖିଛି ଆମର ଦେହ ସୁଖ ଆଉ ମନ ସୁଖ ପାଇଁ। ସେଥିପାଇଁ ତାକୁ ସ୍ୱର୍ଗର ସବୁ ସୁଖ ଯଦି ମୋ ପାଖରେ ଅଜାଡ଼ି ଦିଆଯାଏ, ତେବେ ବି ମୁଁ ତୋ କୋଳ ଛାଡ଼ିକି ଯାଇପାରିବି ନାହିଁ, ଯିବାକୁ ମନ ନାହିଁ ବୋଲି କବୟିତ୍ରୀ ଲେଖିଛନ୍ତି। ଚାଲ, ନେକ୍ସଟ ପଢ଼ିବା। ଜନମ କାଳୁ ଯେ ଦେହେ ତୋ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ଜନ୍ମ, ମୁଁ ଜନ୍ମ ହେଲା ବେଳେ ଯେତେବେଳେ ଭୂମି ସ୍ପର୍ଶ କଲି, ସେତେବେଳେ ମୋ କୁନି କୁନି ପାଦରେ ଭୂମିକୁ ଆଗେ ଗୋଇଠା ମାରିଥିଲି। ତ ସେବେଠୁ ହିଁ ମୁଁ ତୋତେ ବହୁତ କଷ୍ଟ ଦେଇଛି। ତୋ ଉପରେ ଦୁମ୍ ଦୁମ୍ ଗୋଡ଼, ଯେତେବେଳେ ଆମେ ରାଗି ଯାଉ, ଦୁମ୍ ଦୁମ୍ ହେଇକି ଗୋଡ଼ କଚାଡ଼ି ଦେଉ ମାଟି ମା ଉପରେ। ଆମେ ଖେଳିଲା ବେଳେ ମାଟି ଖୋଳି ଖୋଳି ଖେଳୁଛୁ ଛୋଟ ଛୁଆମାନେ। ତ ସେଇଭଳି ଆମେ ଛୁଆବେଳୁ ହିଁ ବଡ଼ ହେଲା ତକ୍ ଆମେ ଏଇ ମାଟିକୁ ବହୁତ କଷ୍ଟ ଦେଇଛୁ। କିନ୍ତୁ ଫିର୍ ଶେଷରେ ସେ ଏତେ ସବୁ ପରେ ମଧ୍ୟ ସେ ଆମକୁ ରାଗ ରୋଷ, ଆମ ଉପରେ ରାଗ କି ରୋଷ ନ କରିକିରି ସେ କ'ଣ କରିଛି? ମୋ ମା ଭଳିଆ, ମା ଯେମିତି ଆମକୁ ଆମର ସବୁ ଦୋଷ, ମାଡ଼, ଗାଳି ସବୁ ସହିଯାଏ। ମା କେବେ ଆମକୁ ଗାଳି, ମାନେ ଆମ ପାଇଁ ରାଗ ରୋଷ ରଖେନି, ଗାଳି କରେ। ଅଥଚ ଖରାପ କାମ କଲେ ତ ନିଶ୍ଚୟ ଗାଳି କରିବେ, କାରଣ ସେଇମାନେ ହିଁ ଅଛନ୍ତି ଯେଉଁମାନେ ଆମକୁ ଚେକ୍ କରିବେ, ଆମକୁ ଠିକ୍ ରାସ୍ତା ଦେଖାଇବେ। କିନ୍ତୁ ମାଟି ମା ଆମକୁ ଆମର ସବୁ ଦୋଷ ଭୁଲିକି କ୍ଷମା କରିଦେଇଛି। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି, ଅମାପ ଧରିଛୁ ଦେହ ଦେହେ ଟିକେ ମତ ନିଦା ହେଉ ମୋର ଛାତି। ସରି, କେତେ ତପ କରି ଏହି ଜନ୍ମରେ ଆସିଛି ତୋ ଦେଶ ବୋଲି। ମାନେ ଆମେ ଯେଉଁ ହିନ୍ଦୁ ଶାସ୍ତ୍ର, ମାନେ ନୀତିଶାସ୍ତ୍ର ଅନୁସାରେ ସବୁ ଧର୍ମରେ ଯେମିତି ଆମେ ପୁନର୍ଜନ୍ମ ନେଉ, ମଣିଷ ଜନ୍ମ ନେଉ, ତ ସେଇ କବି କହୁଛନ୍ତି କି ତାଙ୍କର ଯେଉଁ ବହୁତ ତପସ୍ୟା କରିକି, ମାନେ ତପସ୍ୟା ପୂରଣ ହେଲା ପରେ ହିଁ ସେ ଆମେ ମଣିଷ ଦେହ ଦେଇକି ମାଟିରେ ଜନ୍ମ ନେଇଛୁ ଏଇ। କିନ୍ତୁ ତୁ ହେ ମାଟି ମା, ତୋର ଧୈର୍ଯ୍ୟ ଅସୀମ, ସେଇ ଧୈର୍ଯ୍ୟରୁ ମୋତେ ଟିକେ ମଧ୍ୟ ପ୍ରଦାନ କର। କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୋଲି, ଅମାପ ଧରିଛୁ ଦେହେ ଟିକେ ମତ ନିଦା ହଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ହେ ମା ଧର, ହେ ମାଟି ମା, ତୁ ଯେଉଁ ଅମାପ, ତୁ ଯେଉଁ ଧୈର୍ଯ୍ୟ ଧରିଛୁ ଅମାପ, ସେଥିରୁ ମୋତେ ଟିକେ ଏଇ ଯେଉଁ ଆମର ଏତେ କଷ୍ଟ ଦେଲା ପରେ ବି ତୁ ଆମକୁ ସର୍ବ ସହି କରି ଧୈର୍ଯ୍ୟର ସହିତ ଆମକୁ ପାଳନ କରୁଛୁ, ସେଇ ଧୈର୍ଯ୍ୟରୁ ମୋତେ ଟିକେ, କବି କହୁଛନ୍ତି, କବୟିତ୍ରୀ କହୁଛନ୍ତି କି ସେଇ ଧୈର୍ଯ୍ୟରୁ ମୋତେ ଟିକେ ମଧ୍ୟ ଦେ। ସେଇ ମୋ ଛାତିକୁ ସେଇ ଧୈର୍ଯ୍ୟ ସହିତ ନିଦା କରିଦେ, ଯେମିତିକି ମୁଁ ମୋ ନିଜ ଦୁଃଖ ସହି କରି, ନିଜ ଯନ୍ତ୍ରଣା କଷ୍ଟ ସହି କରି ଏ ଜଗତ ପାଇଁ, ଏ ସମାଜ ପାଇଁ ମୁଁ କାମ କରିପାରେ ଆଉ ଦିନ ରାତି ଲାଗି ପଡ଼ିକି କାମ କରେ। ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ଦିହେ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ। ତୁ ଯେମିତି ନିଜର ସବୁ ଦୁଃଖକୁ ସହିକି ଜଗତ ପାଇଁ ସୁଖ ବାଣ୍ଟି ଚାଲିଛୁ, ସେଇଭଳି ତୋ ଦେହଟା ସିନା ଟାଣ ହେଇଯାଇଛି ପାହାଡ଼ ଆଉ ପଥର, କିନ୍ତୁ ତୋର ପ୍ରାଣଟା କଅଁଳ ନରମ ପତ୍ର ଭଳିଆ। ତେଣୁ ଦୁଃଖ ଦଡ଼ମଡ଼ି, ଏଇ ଯେଉଁ ଦୁଃଖ ଆଉ ଜଞ୍ଜାଳ ସହିବାକୁ ମଧ୍ୟ ତୋ ଭଳିଆ ପଥର କରିଦେ, ତୋ ଭଳି ମୋତେ ମୋର ଟାଣ କରିଦେ, ଯେମିତି ମୁଁ ସବୁ ଦୁଃଖ ଜଞ୍ଜାଳ ସହିପାରିବି। ମୋତେ ଏଇ ଦୁଃଖ ଜଞ୍ଜାଳ, ସଂସାରର ଦୁଃଖ ଜଞ୍ଜାଳ ସହିବା ପାଇଁ ମୋତେ ମଧ୍ୟ ପ୍ରସ୍ତୁତ କରିଦେ ଏବଂ ମୋ ହୃଦୟକୁ ଟାଣ କରିଦେ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତରେ ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଏଠି କହୁଛନ୍ତି କି ମାଟି ମା ମୁକ୍ତି ଲାଭ କଲେ କବିଙ୍କର ମୁକ୍ତି ଓ ମାଟିର କବିଙ୍କ ମୁହଁରେ ହସ ମଧ୍ୟ ଫେରି ଆସିବ ଯଦି ମାଟି ମା ହସିବ। ତୋହରି ଅନ୍ତରେ ଆଦେଶେ ଚଳେ ମୁଁ ଘୋଷି ତୋର ମହା ଯଶ। ସେଠି କ'ଣ ସ୍ୱାଧୀନ ଯେଉଁ ଏଠି ଲେଖିଛନ୍ତି କି ତୋହରି ଅନ୍ତର, ତୋରି ଯେଉଁ ଅନ୍ତର ମୋତେ, ତୋ ମନରେ ଯେଉଁ ଭଲ ପାଇବା ଅଛି, ସେଇ ଭଲ ପାଇବା ମୋ ଦେହରେ ବି ଆସିଯାଉ। ତୋରି ଆଦେଶରେ ମୁଁ ଚଳେ ଘୋଷି ତୋର ମହାଯଶ। ତୋରି ମହାନ ଯେଉଁ ମହାନ ଜୟଗାନ କରି କରି ମୁଁ ମଧ୍ୟ ସେଇଆକୁ ଘୋଷି ହେଇ ହେଇକି ଚାଲେ। ଆକ୍ଚୁଆଲି ଏହାର ଯେଉଁ ପୃଷ୍ଠଭୂମି ଅଛି, କବିତାର ପୃଷ୍ଠଭୂମି ହେଉଛି ଦେଶ ସ୍ୱାଧୀନତା, ଦେଶ ସ୍ୱାଧୀନ ହେବା ପୂର୍ବରୁ ହିଁ ଅଛି। ତେଣୁକରି କବି ମାଟି ମାକୁ ପ୍ରାର୍ଥନା କରିଛନ୍ତି ଯେ କି ତୁ ମୋର ଆଦେଶରେ ମୁଁ ତୋ ମୋତେ ତୋ ହୃଦୟ ମୋତେ ଦେଇଦେ, ଯେମିତିକି ତୋ ଆଦେଶରେ ମୁଁ ଚଳିବି ଏବଂ ତୋର ଉଜ୍ଜଳ ଯଶ ଗାନ କରିବି। ଚିର ଦୁଃଖରେ ତୋ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ, ସେ ନୂଆ ସପନ ଫୁଲେ ମୁଁ ଆନନ୍ଦ ଜୟ ଗାନ ତୋର ଗାଇ। ମାଟି ମା ହେଉଛି ଚିର ଦୁଃଖିନୀ। ମାନେ ପ୍ରକୃତରେ ଦେଖିବାକୁ ଗଲେ ଆମେ ତା ଉପରେ ବହୁତ ଅତ୍ୟାଚାର କରୁଛୁ, ତ ସେ ଚିର ଦୁଃଖିନୀ। କିନ୍ତୁ ସେ ଏଇଟା ହେଉଛି, ଯେହେତୁ ପୃଷ୍ଠଭୂମିଟା ଦେଶ ସ୍ୱାଧୀନ ହେବା ପୂର୍ବରୁ ଅଛି, ତେଣୁକରି ସେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ତ ପୃଷ୍ଠଭୂମି ସେଇ ସମୟର ଯେଉଁ ଚିତ୍ର ଥିଲା, ସେ ଚିତ୍ରରେ ଏଇଠି କବିଙ୍କ ମନକୁ ସେଇଟା ବାଧିଛି। ସେ କହୁଛନ୍ତି କି ତୋର ଯେଉଁ ଚିର ଦୁଃଖର ପାହାନ୍ତି ଅନ୍ଧାର, ସେ ଅନ୍ଧାରର ରାତିଟା ପାହି ଆସୁଛି। ସେ ନୂଆ ସପନେ, ମୁଁ ଆଜି ନୂଆ ସ୍ୱପ୍ନ ଦେଖୁଛି କି ସେଇ ସକାଳୁ, ସେ ଯେଉଁ ନୂଆ ସକାଳ ହେବ, ସେ ନୂଆ ସକାଳର ରବିର ସ୍ୱପ୍ନ ମୁଁ ଦେଖୁଛି। ସେଥିପାଇଁ ମୁଁ ଫୁଲେ ଫୁଲେ ଖୁସି ଖୁସିରେ ଆନନ୍ଦ ହେଇକି ତୋର ଜୟଗାନ ଗାଇବି। ତୁହି ଦେବଭୂମି, ତୁହି ବୀରଭୂମି, ତୁହି ମୋ ଭାରତ ମାତା ମା, ତୋର ପାଦ ଧୂଳି ମୁଣ୍ଡେ ହୋଇ ବୋଳି ରଖିବି ତୋର ନାଁ। ଏଠି ମାନେ ଯେଉଁ ନୂଆ ପାହାନ୍ତି, ତାର ପାହାନ୍ତି ହେଉଛି କି ଦେଶ ସ୍ୱାଧୀନ ହେବାର ଯେଉଁ ସ୍ୱାଧୀନତାର ଯେଉଁ ସ୍ୱାଦ ଚାଖିବା ପାଇଁ ପ୍ରସ୍ତୁତ ରହିଛନ୍ତି କବି ଏବଂ ସେ ମାର, ଭାରତ ମାତାର ଜୟଗାନ କରୁଛନ୍ତି। କ'ଣ କହି? ତୁ ହେଉଛି ଦେବଭୂମି, ତୁ ହେଉଛି ଦେବଭୂମି, ତୁ ହେଉଛି ବୀରଭୂମି, ବୀରମାନଙ୍କର ଭୂମି, ଦେବମାନ, ତୁ ହିଁ ହେଉଛି ମୋର ଭାରତ ମାତା। ତୋର ପାଦ ଧୂଳି ମୁଣ୍ଡ ହେଇ ବୋଳି, ତୋର ପାଦ ଧୂଳିକୁ ନେଇକରି ମୁଁ ମୁଣ୍ଡରେ ବୋଳିକି ତୋରି ନାଁକୁ ରଖିଯିବି। ଚେତନ ଗରଭା ମାଟି କେଉଁଠି ହଜିଛି, ଖୋଜି ଦେ ମୋର ଚେତନାର ଚାବିକାଠି। କବି ମାଟି ମାର ଦୁଃଖକୁ ଅନୁଭବ କରୁଛନ୍ତି। ଅଳ୍ପ ସମୟ ମଧ୍ୟରେ ଦେଶ ସ୍ୱାଧୀନ ହେବ। ଜଞ୍ଜିର କାଟି, ପରାଧୀନର ଜଞ୍ଜିର କାଟିକି ଦେଶ ସ୍ୱାଧୀନ ହେବ ଯେତେବେଳେ, ସେ ଆଶା କରିଛନ୍ତି ଏବଂ ତାଙ୍କ ଚେତନାର ଚାବିକାଠିଟା ହଜିଯାଇଛି, ତାକୁ ଖୋଜି ଦେବା ପାଇଁ ସେ ଅନୁରୋଧ କରିଛନ୍ତି ମାଟି ମାକୁ ଏବଂ ସେ ମାଟିକୁ ଭଲ ପାଉଛନ୍ତି। ଏବଂ କବିଙ୍କର ମାଟି ପ୍ରତି ଓ ଦେଶ ପ୍ରତି ଯେଉଁ ଆମେ ଏଇ ଭାବନାଟି ଏଇଠି ଦେଖିଲେ, ତାହାର ଆମର ବଳିଷ୍ଠ ପ୍ରମାଣ ଦେଉଛି କି କବୟିତ୍ରୀ ହେଉଛନ୍ତି ଜଣେ ମହାନ ଦେଶଭକ୍ତ। ସୋ ଆଜିର ଚାପ୍ଟର ଓଭର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ବି ମୁଁ ନେକ୍ସଟ ଭିଡ଼ିଓରେ କରିବି। Stay tuned.